ହରିଶ୍ଚନ୍ଦ୍ର ଯୋଜନା କାହାର ଲାଗି? ଗରିବ ହିତାଧିକାରୀ ପାଇବାର ନେଇ ଯୋଜନାର ସୁବିଧା ସାମ୍ନାକେ ଆଇଲା ସରକାରୀ ଯୋଜନାର ଅସଲି ଚିତ୍ର। ଗରିବ ଲୋକମାନଙ୍କର ଲାଗି ରାଜ୍ୟ ସରକାର କରିଥିଲେ ହରିଶ୍ଚନ୍ଦ୍ର ଯୋଜନା। ବ୍ୟବସ୍ଥା ଥିଲା ଯଦି ଘରର କାହାର ମୃତ୍ୟୁ ହେଉଛେ ତ ସରକାରଙ୍କର ଆଡ଼ୁ 2000 ଟଙ୍କା ଆର୍ଥିକ ସହାୟତା ଦିଆଯିବା। ହେଲେ ଖଡ଼ିଆଲ ବ୍ଲକ ଚନାବେଡ଼ା ପଞ୍ଚାୟତର ବରପଦର ଗାଁରେ ଯୋଜନାର ସୁବିଧା ପାଇନି ପାରବାର ଲୋକମାନେ। ବରପଦର ଗାଁ ରାମପ୍ରସାଦ ନାୟକଙ୍କର ମା ମାୟାବତୀ ନାୟକ ଗଲା 14/9/2018 ମୃତ୍ୟୁବରଣ କରିଥିଲେ। ଗରିବ ରାମପ୍ରସାଦ ବହୁତ ଥର ହରିଶ୍ଚନ୍ଦ୍ର ଯୋଜନା ଲାଗି ସରପଞ୍ଚକେ ଜଣେଇଥିଲେ ବିଲ୍ କେନ୍ସି ସୁବିଧା ନାଇଁ ପାଇପାରୁଥିବାର ଅଭିଯୋଗ କରିଛନ୍। ମୁଁ ଜଣେ ଗରିବ ଲୋକ ତ ମୋର ଘରେ ପରିସ୍ଥିତି ଶୋଚନ ଅବସ୍ଥା ହେବାର ନାଇଁ କ'ଣ ମୁଁ ଶୁଣିବାକୁ ଆଗରୁ ପାଇଥିଲି ଯେ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଲେଖା ମିଳିଛି ଯେ ସେନୁ ଯଦି ଟଙ୍କା 2000 ମିଳିଲେ ସେଥି ମିଶିକିରି ମୋର ମାସ ଶୁଦ୍ଧ କ୍ରିୟା କରିବି ବୋଲିଥିଲି। ହେଲେ ସେଟା ସରପଞ୍ଚ ପାଖକେ ଗଲି ଯେ ସରପଞ୍ଚ ବୋଇଲେ ନାଇଁ ଆମର ପଞ୍ଚାୟତରେ ପଇସା ଗୁଡ଼ିବି ନେନା ବୋଲିକିରି କହିଲେ ଆଜ୍ଞା। 2-4 ଥର ଯାଇଥିଲେ ନେଇ ହେଲା ତୁମ ପରେ ଦେଲି ଆଜ୍ଞା, କାଁ କରିବି ଏବର ତକ ବି ନେଇ ମିଳିବାର ତାର ଲୋକ 3-4 ଥର ବି ଗଲି ଆଜ୍ଞା। ମୁଁ ସେ ତ ପଇସା ନେଇ ଆସବାର ପଇସା ନେଇ ଆସିଲେ ମୋର ହାତରୁ ଦିନି କାଁ ବୋଲେ ସବୁ ପଞ୍ଚାୟତରେ ଦିଆ ହଉଛି। ଆମେ କହିଲୁ ଯେ ନେଇ ତ ବାବୁ ଆମର ପଞ୍ଚାୟତକେ ନେଇ ଆସବା ବୋଲି ସେ କହିଲେ। ମୋର ସ୍ୱାମୀ ଏନ୍ତା ହେଲେ ସିଟା ଠିକ କରି ଖରାପ ହେଇଗଲେ ଆର୍ ଏନ୍ତା ହେଲେ 2000 ଟଙ୍କା ଆଜି ଘର ପେତେ ନେଇ ଦେବାର ଏନ୍ତା ମେମର ସରପଞ୍ଚ ନେଇ ଦେବାର ଆଜି ଘର ପେତେ ମୁଇଁ କେତେ ଗୁଲଗୁଲା ହେଇ ଚଲୁଛେ କେତେ କଷ୍ଟରେ ମୋର ଛୁଆ ପିଲାକେ ଭୂତି ଦୁଃଖ କରି କରି ଆଗା ଚଲୁଛେ। ସେନ୍ତା ଗାଁ ଚନ୍ଦ୍ରକାନ୍ତି ବେହେରା, ଭୂପତି ବାଗ, ଜଲଦେଇ ବେହେରା, ମକାରୁ ହରିଜନ, ସନ୍ତୋଷୀ ହରିଜନ, ନୂଆଦେଇ ବେହେରା, ମଙ୍ଗଲ ସାଏ ବେହେରା, ବୁଡ଼ୁ ବେହେରା ବାଗିର 15 ଅତକା ଲୋକମାନଙ୍କର ପରିବାର ବରଷ ବରଷ ହେଇଯିବା ଯୋଜନାନୁ ବଚିକିନା ଅଛନ୍। ବହୁତ ଥର ସରପଞ୍ଚ ଠାନୁ ବ୍ଲକ ପ୍ରଶାସନ ତକ ସବକର ପାଖେ ଗୁହାରି କଲେ ଭିଲ କିଛି ହେଇନେଇ ପାରୁଥିବାର ଅଭିଯୋଗ କରିଛନ୍ ହିତାଧିକାରୀମାନେ। ସିଆଡ଼େ ଯେ ବହୁତ ଜଲ୍ଦି ଯୋଗ୍ୟ ହିତାଧିକାରୀମାନଙ୍କେ ସହାୟତା ଦିଆଯିବା ବୋଲି କଥା ଦେଇଛନ୍ ଚନାବେଡ଼ା ସରପଞ୍ଚ ତସବନ୍ତ ବେହେରା। ସବୁ ଜାଗାନେ ଆମେ ଜାଣୁଛୁ ଯେ କାଠ ଘିନ୍ବାର ଲାଗି ସେଟା ପଇସା ହେ କାଠ ପତର ଖଲି ଦନା ଘିନ୍ବାର ପଇସା ହେ ସେଟା ଅଧା ଲୋକକେ ତ ମିଳୁଛେ ଆଜ୍ଞା ଆର୍ ଅଧା ଲୋକକେ ନେଇ ମିଳିବାର ମୁଁ ଦେଖିକରି ଦେଉଛନ୍ ମୁଁ ଦେଖିକରି ନେଇ ଦେବାର। ଆମର ମା ଆଗଲି ମରିଗଲା ଏବେ ଆମର ମାମୁଁ ଗୋଟେ ମରିଗଲା ଗୋଟେ ଲୋକ ଯେ ତାରଟା ମିଳି ସାରିଲା ନା 2000 ମିଳିବା ବୋଲିକରି ଏଟା ଚନ୍ କହୁଥିଲେ ଯେ ଆଜ୍ଞା ଆମେ ଯେ ଗଲୁ ଫର୍ମ ଭରିକରି ନେଇକିନୁ ପଞ୍ଚାୟତକେ ଗଲୁ ପଞ୍ଚାୟତ ଗଲା କ୍ଷଣି ନେଇକରି ଫର୍ମ ଦେଲୁ ଆର୍ ତାପରେ ଆର୍ ଥରେ ବି ଗଲୁ ତାପରେ ଗଲାକେ ତ ସେଟା ଆର୍ ପତା ନେଇ ମିଳିଲା ନା ଆଜ୍ଞା। ସେଥିଲାଗି ଆମେ ତୁମ ପାରିଦେଲୁ ଆର୍ କଲେ କଲ ଚୁପଚାପ ହେଇକରି ରହିଛୁ। ଯେହେତୁ ନେଇକି ଆମେ ଗାଇଡ଼ଲାଇନ୍କେ ଦେଖିକରି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କେ ଦେଖିକରି ଆମେ ସେମାନଙ୍କ ହରିଶ୍ଚନ୍ଦ୍ର ଯୋଜନା ଦେବାର ବ୍ୟବସ୍ଥା ରଖା ହେଇଛେ ଆର୍ ସେମାନେ ଯଦି ସେ ଗାଇଡ଼ଲାଇନ୍ ବାହାରେ ଅଛନ୍ ବେଲେ ଆମେ କେନ୍ସି ହେଲେ ସେମାନଙ୍କୁ ଦେଇ ନେଇପାରୁ ଆଉ ସେମାନେ ଯଦି ସେ ପ୍ରପର୍ ହିତାଧିକାରୀ ବେଲେ ଆମେ ବାଧ୍ୟ ଦେମୁ ଆଜ୍ଞା। ଆର୍ ସେଟା ବି ନେଇକି ଯେନ୍ମାନେ ପ୍ରପର୍ ହିତାଧିକାରୀ ଅଛନ୍ ମୁଇଁ ନିଜେ ସେ ବେନିଫିସରି ମାନେ କହିଥିଲେ ଯେ ନେଇକି ଆଜ୍ଞା ଆଜି ଆସୁଛନ୍କେ ବୋଲି କହିଲା ପରେ ଆଜି ଜନ୍ମାଷ୍ଟମୀ ଛୁଟି ଅଛେ ଆର୍ ମୁଇଁ ମଙ୍ଗଳବାର ଦିନ ଯିବି ଆର୍ ତୁମର ଗାଁ ଯେନ୍ମାନେ ବି ପ୍ରପର୍ ହିତାଧିକାରୀ ସେମାନେ ତୁମେ ପାଇବ। ସରକାର ଯୋଜନା ଉପରେ ଯୋଜନା କରୁଛନ୍ ଜନମନୁ ମରଣ ତକ ସବୁ ଯୋଜନା ସରକାରଙ୍କର ପାଖେ ହେଲେ ସବୁ ଯୋଜନାର ସୁବିଧା ନାଇଁ ପାଇପାରୁଛନ୍ ହିତାଧିକାରୀମାନେ। ତ ଏବେ ଦେଖବାକେ ବାକି ରହିଲା କେବେ ଗରିବ ହିତାଧିକାରୀମାନେ ତାଙ୍କର ହକର ସହାୟତା ପାଇପାରବେ। ହରିଶ୍ଚନ୍ଦ୍ର ଯୋଜନା ପୁରା ସମ୍ପୂର୍ଣ୍ଣ ବାଟ ବଣା ହେଇଛି ଆର୍ ଯେନ୍ ଯୋଗ୍ୟ ହିତାଧିକାରୀମାନେ ଅଛନ୍ ଯେନ୍ମାନେ ପାଇବାର ଯୋଗ୍ୟ ସେମାନଙ୍କେ ଏବେ ତକ ତାଙ୍କର ଯୋଗ୍ୟ ପଇସା ନେଇ ମିଳିପାରବାର। ନୂଆପଡ଼ାରୁ କ୍ୟାମେରା ପର୍ସନ୍ ଚନ୍ଦ୍ରଶେଖର କସାହେ, ଯୁଧିଷ୍ଠିର ପଟେଲ, ଅର୍ଗସ ନ୍ୟୁଜ୍।